ପର୍ଯ୍ୟନ୍ତ ସଂଖ୍ୟା। ହେଲୋ ପିଲାମାନେ, ଗତ ଭିଡିଓରେ ତମେ 71 ରୁ 80 ପର୍ଯ୍ୟନ୍ତ ସଂଖ୍ୟା ତଥା ସେହି ସଂଖ୍ୟାକୁ 1 ଓ 10 ଭାବରେ ପଢିବା ଶିଖିଲ। ଏହି ଭିଡିଓରେ ଆମେ 81 ରୁ 90 ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ଜାଣିବା। ଆଜି ପିଙ୍କି ଓ ଛୋଟୁ ନିଜ ମାଆଙ୍କ ପାଇଁ ଧଳା ଫୁଲର ଗଜରା କରିବାକୁ ଯାଉଛନ୍ତି। ପିଙ୍କି, ଗଜରା କରିବା ପାଇଁ ଆମକୁ କେତେ ଫୁଲ ଦରକାର ହବ? ଜାଣିନି ଛୋଟୁ, ଚାଲ ମାଆଙ୍କୁ ପଚାରିବା। ମା, ଆମକୁ ବହୁତ ଗଜରା କରିବାକୁ ଅଛି, ଆମେ ସେଥିପାଇଁ କେତୋଟି ଫୁଲ ନେବା? ଛୋଟୁ, ପିଙ୍କି, ତମେ ଗୋଟିଏ ଗଜରାରେ 10 ଫୁଲ ଲଗେଇ ପାରିବ, ତେଣୁ ତମକୁ ଯେତୋଟି ଗଜରା କରିବାକୁ ଅଛି ସେତିକି ଫୁଲ ନେଇନିଅ। ଠିକ୍ ଅଛି ମା, ଚାଲ ପିଙ୍କି ଆମେ ବଜାରରୁ ଫୁଲ ନେଇ ଆସିବା। ଛୋଟୁ ଓ ପିଙ୍କି ବଜାର ଯାଇ ବହୁତ ଫୁଲ ନେଇ ଆସିଲେ। ଛୋଟୁ, ଚାଲ ଏଇ ଫୁଲକୁ ନେଇ ଗଜରା କରିବା ଆରମ୍ଭ କରିବା। ପିଙ୍କି, ଏଇ ଦେଖ, ମୁଁ 10 ଫୁଲରେ ଗୋଟିଏ ଗଜରା କରିଦେଇଛି। ୱା ଛୋଟୁ, ଏବେ ଆମେ ଆଉ କିଛି ଗଜରା କରିବା। ଛୋଟୁ, କ'ଣ ତମେ କହିପାରିବ ଯେ ଆମେ ଏପର୍ଯ୍ୟନ୍ତ ଗଜରା କରିବା ପାଇଁ କେତୋଟି ଫୁଲ ବ୍ୟବହାର କରିଛୁ? ଦେଖ, ଆମେ କରିଛୁ 10 ଫୁଲର 8 ଗଜରା, ତେଣୁ ହେଲା ସମୁଦାୟ 80 ଫୁଲ। ଆରେ ଛୋଟୁ, ଏ ଦେଖ, ଏବେ ଆଉ 5 ଫୁଲ ବଳିଛି, ଆମେ ଏହାକୁ ମଧ୍ୟ ଗଣି ନବା। ଠିକ୍ ଅଛି, ପ୍ରଥମେ ଥିଲା 80 ଫୁଲ ଓ ଏହା ସହିତ ଆଉ 5 ଫୁଲ, ତେଣୁ ହେଲା 81, 82, 83, 84 ଏବଂ 85। ସମୁଦାୟ ମିଶିକରି ହେଲା 85 ଫୁଲ। ଛୋଟୁ, କ'ଣ ତମେ କହିପାରିବ ଯେ 85 କେତୋଟି 1 ଓ କେତୋଟି 10 ଅଛି? ହଁ, 85 8 10 ଓ 5 1 ଅଛି। ଠିକ୍ କହିଛ ଛୋଟୁ, ଚାଲ ଏବେ ଆମେ ଏଥିରେ ଗଜରା କରିବା। ଛୋଟୁ ଓ ପିଙ୍କି ଗଜରା କରୁଥିଲେ ସେହି ସମୟରେ ତାଙ୍କ ମା ତାଙ୍କ ପାଖକୁ ଆସିଲେ। ଛୋଟୁ, ପିଙ୍କି, ଏଇ ଦେଖ, ମତେ କିଛି ଫୁଲ ଦୁଆର ନିକଟରେ ପଡ଼ିଥିବାର ମିଳିଲା। ଫୁଲ ଆଣିବା ସମୟରେ ତମେ ପକେଇ ଦେଇଥିବ, ଏହାକୁ ମଧ୍ୟ ବ୍ୟବହାର କରିନିଅ। ଆରେ ୱା, ଆହୁରି ଫୁଲ, ବୋଧେ ଏବେ ଆଉ 1 ଗଜରା ହେଇଯିବ। ଛୋଟୁ, ଆମ ପାଖରେ ପୂର୍ବରୁ 85 ଫୁଲ ଥିଲା ଏବଂ ମା ଆମକୁ ଆଉ 5 ଫୁଲ ଦେଲେ, ତେଣୁ ଆମ ପାଖରେ ଏବେ ସମୁଦାୟ କେତୋଟି ଫୁଲ ହେଲା? ପିଲାମାନେ, କ'ଣ ତମେ ଜାଣିଛ ଏବେ ଛୋଟୁ ଏବଂ ପିଙ୍କି ପାଖରେ ସମୁଦାୟ କେତୋଟି ଫୁଲ ଅଛି? ଆସ ଦେଖିବା। ଦେଖ ପିଙ୍କି, ପୂର୍ବରୁ ଆମ ପାଖରେ ଥିଲା 85 ଫୁଲ ଏବଂ ଆଉ 5 ଫୁଲ ମିଶିଲା, ତେଣୁ ହେଲା 86, 87, 88, 99 ଓ 90। ଏହାର ଅର୍ଥ ସମୁଦାୟ 90 ଫୁଲ। ଛୋଟୁ, କ'ଣ ତମେ ଜାଣିଛ ଯେ 90 କେତୋଟି 1 ଓ କେତୋଟି 10 ଅଛି? ହଁ ପିଙ୍କି, 90 9 10 ଓ 0 1 ଥାଏ। ପିଲାମାନେ, ଆଜି ପାଇଁ ଏତିକି। ଏହି ଭିଡିଓରେ ଆମେ 81 ରୁ 90 ପର୍ଯ୍ୟନ୍ତ ସଂଖ୍ୟା ବିଷୟରେ ଜାଣିଲୁ। ଆଗାମୀ ଭିଡିଓରେ ଆମେ 71 ରୁ 90 ପର୍ଯ୍ୟନ୍ତ ସଂଖ୍ୟାର ଆଉ କିଛି ମଜାଦାର ଉଦାହରଣ ଦେଖିବା ଏବଂ କିଛି ସାଧାରଣ ତ୍ରୁଟି ବିଷୟରେ ଜାଣିବା ଯାହା କରିବା ଉଚିତ ନୁହେଁ। ସେ ପର୍ଯ୍ୟନ୍ତ ବାଏ ପିଲାମାନେ।